ମୋତେ ବହୁତ ଭଲ ଲାଗିଲା ଆଜି 29 ବର୍ଷ ପରେ ପୁନି ମାଲକାନଗିରି ଜିଲ୍ଲା ଆସିବା। ଆପଣମାନେ ଜାଣିଛନ୍ତି ମାଲକାନଗିରି ଜିଲ୍ଲା ପୁଲିସ DBF SOG BSF ସବୁ ମିଶିକି ମାଓବାଦୀମାନଙ୍କର ଭଲ ମୁକାବିଲା କରିଛନ୍ତି। ଗତ କିଛି ବର୍ଷରେ ମାଓବାଦୀମାନଙ୍କର ଯେ ଇନଫ୍ଲୁଏନ୍ସ ଥିଲା ଅତ୍ୟନ୍ତ କମିଯାଇଛି। ଏ ଅଞ୍ଚଳରେ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ବଢ଼ାଇବାକୁ ସରକାର ଡିଟରମିନ୍ଡ ଅଛି। ଆପଣ ଜାଣିଛନ୍ତି ଏବେ ମୁଁ ଜୋଡ଼ାମ୍ବ ଥାନା ବିଲ୍ଡିଂ ଇନାଗୁରେଟ୍ କରିବାକୁ ଯାଇଥିଲି, ସେଠି ମୋର ଦେଖା ହେଲା ଯେ ଜୋଡ଼ାମ୍ବରେ ନୂଆ ଡାକ୍ତର ଆସିଛନ୍ତି। ସେଠି ଡକ୍ଟର ଆମ୍ବୁଲାନ୍ସ ଯେତେ ପ୍ରକାରର ସୁବିଧା ଅଛି ସରକାର ଦେଉଛନ୍ତି। ମୁଁ ଅପିଲ କରୁଛି ଯେ ଏକଦମ ଅଳ୍ପ ମାଓବାଦୀମାନେ ରହିଯାଇଛନ୍ତି, ଏ ଡେଭଲପମେଣ୍ଟରେ ବାଧା କରନ୍ତୁ ନାହିଁ। ସେ ହିଂସା ବାଟ ଛାଡ଼ିକି ସରେଣ୍ଡର କରିଦିଅନ୍ତୁ ଏବଂ ଓଡ଼ିଶା ସରକାରର ଯେ ଜେନେରାଲ ସରେଣ୍ଡର ପଲିସି ଅଛି ତା'ର ବେନିଫିଟ୍ ନିଅନ୍ତୁ। ଥ୍ୟାଙ୍କ୍ ୟୁ।